ମୋତେ କହିଲା ତୋର ମୋର ଏବେ ଆଉ କୌଣସି ସମ୍ପର୍କ ନାହିଁ, ତୋ ଫୋନ୍ରେ ଥିବା ମୋର ସବୁ ଫଟୋକୁ ଡିଲିଟ୍ କରିଦେ। ମୁଁ କହିଲି ମୁଁ ପାରିବିନି, ଫଟୋର ସଂଖ୍ୟା ଏତେ ଯେ ମୁଁ ଡିଲିଟ୍ କରିପାରିବିନି। ସେ କହିଲା ତମେ ଗୋଟେ ଦିନରେ କେତେ ଫଟୋ ଡିଲିଟ୍ କରିପାରିବ? ମୁଁ କହିଲି ମୁଁ ଗୋଟେ ଦିନରେ ଗୋଟେ ସିଗାରେଟକୁ ଗୋଟେ ଫଟୋ ଡିଲିଟ୍ କରିପାରିବି। ସେ କହିଲା ମୁଁ ସେ କଥା ପଚାରୁନି, ମୁଁ ପଚାରୁଛି ତମେ ଗୋଟେ ଦିନରେ କେତେ ଫଟୋ ଡିଲିଟ୍ କରିପାରିବ? ଏଇ କଥା ସେ ମୋତେ 4 ଥର ପଚାରିଲା। ଆଉ ମୁଁ ଚୁପ୍ ରହିଲି। ମୁଁ କହିଲି ମୁଁ ଦିନକୁ 30ଟାରୁ 40ଟା ସିଗାରେଟ୍ ପିଇଦିଏ। ସତରେ ମଣିଷ ଏତେ ଚାଲାକ। ସେ ମୋତେ ଖାଲି ପଚାରିଥାନ୍ତା ତମେ ଦିନକୁ କେତେଟା ସିଗାରେଟ୍ ପିଉଛ? ବୋଧେ ସେ ତା ଉତ୍ତର ପାଇଯାଇଥାନ୍ତା।